ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ମୁଁ ଏହି ଭିଡ଼ିଓ ମାଧ୍ୟମରେ ସେହି ଭାଇମାନଙ୍କୁ କିଛି କହିବାକୁ ଚାହେଁ, ଯେଉଁମାନେ ବର୍ତ୍ତମାନ ମଧ୍ୟ ହ୍ୟୁମାନ ସାଗର ଭାଇଙ୍କର ବିରୋଧରେ ଅନେକ କଥା କହୁଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ବହୁତ ସମ୍ମାନପୂର୍ଣ୍ଣ ଭାବରେ କହିବାକୁ ଚାହେଁ, ମଣିଷ ମରିଗଲା ପରେ ତାଙ୍କୁ ନେଇ ଗାଳି ଗୋଲଜ, ଧର୍ମ ନେଇ ବିବାଦ, ଏହା ପ୍ରକୃତରେ ଆମ ଓଡ଼ିଶା ସଂସ୍କୃତି ନୁହେଁ। ହ୍ୟୁମାନ ସାଗର ଧର୍ମକୁ ନେଇ କେବେ କିଛି କହିନଥିଲେ। ସେ ପ୍ରଥମେ ମଣିଷ, ତାପରେ ଗାୟକ ଥିଲେ। ସେ ଓଡ଼ିଶାର ଗୌରବ। ତାଙ୍କର ଗୀତ ହଜାର ଲୋକଙ୍କ ହୃଦୟରେ ସନ୍ତୋଷ ଦେଇଛି, ଲକ୍ଷେ ଲକ୍ଷେ ଲୋକଙ୍କୁ ପ୍ରେରଣା ଦେଇଛି। ତାଙ୍କର ଶବ୍ଦ, ତାଙ୍କର ଭାବନା ଆମ ପାଇଁ ଗର୍ବର କଥା। ଆଜି ସେ ନାହାନ୍ତି, ତେବେ କାହିଁକି ତାଙ୍କୁ ନେଇ ଅନାବଶ୍ୟକ ବିବାଦ? ମୃତ ମଣିଷକୁ ସମ୍ମାନ କରିବା ଏହା ଆମର କର୍ତ୍ତବ୍ୟ। ଧର୍ମ, ଜାତି, ପଥ ଏସବୁ ତ ଜୀବନରେ ରହିଯାଏ, କିନ୍ତୁ ମଣିଷଙ୍କର କାମ ଏବଂ ଭଲ ପାଇବା ସେଗୁଡ଼ିକ ଅମର। ଆମେ ଓଡ଼ିଆ, ଆମେ କଳାକାରଙ୍କୁ ସମ୍ମାନ କରୁ, ହୃଦୟରେ ସ୍ଥାନ ଦେଉ, ଘୃଣା ନୁହେଁ। ଆମେ କେବଳ ପ୍ରେମ ପ୍ରଚାର କରୁ। ହ୍ୟୁମାନ ସାଗର ତାଙ୍କ ଶବ୍ଦରେ ଓଡ଼ିଶାକୁ ଗର୍ବିତ କରିଥିଲେ। ଆଜି ମଧ୍ୟ ତାଙ୍କର ସ୍ମୃତି ଅମର। ସେ ଆମର ଓଡ଼ିଶାର ଗର୍ବ, ବାକି କିଛି ମହତ୍ଵ ନାହିଁ। ଏଣୁ ଆପଣଙ୍କ ବ୍ୟକ୍ତିଗତ ଲାଭ, କିଛି ଲାଇକ୍ସ ପାଇବା ପାଇଁ କାହାରି ବିଷୟରେ ଖରାପ ବଖାଣି ଲୋକଙ୍କ ମନରେ କୁଚିନ୍ତା ଭରିବା ବନ୍ଦ କରନ୍ତୁ। କାରଣ ଓଡ଼ିଶା ରାଜ୍ୟରେ ହୁଏତ ଅନେକ ଜାତି ଓ ଧର୍ମର ଲୋକ ଅଛନ୍ତି, କିନ୍ତୁ ସର୍ବପ୍ରଥମେ ଆମେ ସମସ୍ତେ ଓଡ଼ିଆ। ଆମ ରାଜ୍ୟ, ଆମର ଏକତା, ଆମ ଭଲ ପାଇବା ହିଁ ଆମର ଗୌରବ ଓ ପ୍ରକୃତ ପରିଚୟ। ଯଦି ଆପଣମାନେ ମଧ୍ୟ ମୋ କଥାରେ ସହମତ ଅଛନ୍ତି, ତେବେ ଅଧିକରୁ ଅଧିକ ସେୟାର କରିବା ଏବଂ କମେଣ୍ଟ କରିବା ଭୁଲିବେ ନାହିଁ।